ନୂଆ ସରକାର ପାଇଁ ଚ୍ୟାଲେଞ୍ଜ ହେବ ଯେ ସେ ଯେ ରିସୋର୍ସେସ୍ ଅଛି ସେଇଟାକୁ ଅପଚୟ ନା କରିକିରି ପ୍ରାୟୋରିଟି ଜିନିଷରେ ଫୋକସ୍ କରିବା ଏବଂ ସେଇଠି ସବଷ୍ଟାଣ୍ଟିଭ ପରିବର୍ତ୍ତନ ଆଣିବା। ଏଇ 5G ପରିବର୍ତ୍ତନର କୋଣ ଅର୍ଥ ନାହିଁ। 5G ହେଲା ପରେ ବି ଏତେ ପ୍ରୋପାଗାଣ୍ଡ ଏତେ ପବ୍ଲିସିଟି ହେଲା ପରେ ବି ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ 20,000 ଟିଚର ପୋଷ୍ଟ ଭ୍ୟାକେଣ୍ଟ, ଓନ୍ଲି 8% ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ଇଣ୍ଟରନେଟ୍ ଅଛି, 70% କି ଅଧିକା ହାୟର ସେକେଣ୍ଡାରୀ ସ୍କୁଲରେ ଇଣ୍ଟିଗ୍ରେଟେଡ୍ ସାଇନ୍ସ ଲାବୋରେଟୋରୀ ନାହିଁ, ପ୍ଲେଗ୍ରାଉଣ୍ଡ ନାହିଁ, ଟଏଲେଟ୍ ନାହିଁ, ପାଇପ୍ ୱାଟର ନାହିଁ। ରୁବେନ ବାନାର୍ଜୀଙ୍କ ସହ ରାଜନୀତି ଚର୍ଚ୍ଚା ଆଜି ସନ୍ଧ୍ୟା 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।